ଦେଖନ୍ତୁ, ମୁଁ ଜଣେ ଗ୍ରାସରୁଟ୍ର ଲିଡର, ଆପଣମାନେ ଜାଣିଥିବେ। ହଁ ମ, ଆମେ ଜାଣିଛୁ, ତୁମେ ଜଣେ ଗ୍ରାସ ରୁଟ୍ର ଲିଡର ଥିଲ, ବହୁତ ମେହନତ କରି ଆଗକୁ ଆସିଥିଲ। ଆଉ ତାପରେ? ମୁଁ ଆଜି ଜିଲ୍ଲା ପରିଷଦରୁ ଆଜି ରାଜ୍ୟସଭାକୁ ମନୋନୀତ ହୋଇଥିଲି। ଆମର ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ସୁଯୋଗ ଦେଇଥିଲେ ଲୋକଙ୍କର ସେବା କରିବା ପାଇଁ। ହଁ, ଠିକ କଥା କହିଲ। ନବୀନ ପଟ୍ଟନାୟକ ତମକୁ ସୁଯୋଗ ଦେଇଥିଲେ। ତାପରେ ଆଗକୁ କ'ଣ ହେଲା? ତମେ କାମ କରିପାରିଲ ନା କ'ଣ ଅସୁବିଧା ହେଲା? ଆଉ ତ ସୁଯୋଗ ଦେଇଥିଲେ, କଲନି କିଛି ଆଁ? ଆମର ଭାଜପା ପାର୍ଟିକୁ ଖୁବ୍ ଆଗ୍ରହ ସହକାରରେ ଅନୁପ୍ରାଣିତ ହେଉଛନ୍ତି। ତେଣୁ ମୁଁ ମଧ୍ୟ ସେଇ ବିଚାରଧାରାରେ ମୁଁ ଅନୁପ୍ରାଣିତ ହେଇକିନା ଆଜି ଭାଜପା ପାର୍ଟିରେ ଜଏନ୍ କରିଛି। ମାସେ 2 ମାସ ଭିତରେ ବିଜେପି ସରକାର ଏତେ ସବୁ ଜନକଲ୍ୟାଣ ଯୋଜନା କରିସାରିଲାଣି, ତମେ ପୁରା ପ୍ରେରିତ ହେଇଗଲ ବିଜେପି ସରକାର ଉପରେ ଆଉ ମୋହନ ମାଝୀଙ୍କ ଉପରେ ପୁରା ପ୍ରେରିତ ହେଇ ବିଜେପିରେ ଯାଇ ମିଶିଗଲ। ଆମେ ଜାଣିଛୁ। ହଁ, ଏଠି ତମର ବେପାର ହେଲାନି, ଏବେ ସେପଟକୁ ଯିବା, ସେପଟରେ ବେପାର କରିବା। ତମେ ମାନେ ହଉଛ ସବୁ ସେଇଆ, ବୁଝିପାରିଲ? ତେଣୁ ମୁଁ ମୋର ଗୋଟିଏ ଲକ୍ଷ୍ୟ ହେଲା ମୁଁ ଲୋକଙ୍କର ସେବା, ମୋ ସମାଜର ସେବା। ଆପଣମାନେ ଜାଣିଥିବେ, ମୁଁ କୁର୍ମୀ ସମାଜରୁ ବିଲଙ୍ଗ କରେ। କୁର୍ମୀ ସମାଜ हम मालूम है, तेरे बाप को मत सिखा, चल। ସେବା କଲ୍ୟାଣ କରିପାରୁନ ନା ନିଜର ବେପାର ମାନ୍ଦା ହେଇଗଲାଣି ବା? ସେଇ କଥାଟା କହୁନ। ବେପାର ଆଉ ହଉନି, ଏ ଦୋକାନ ଛାଡ଼ିକି ଅଲଗା ଜାଗା ଦୋକାନ ଚେଞ୍ଜ କରିବାର ଅଛି। ତମମାନେ ସବୁ ହେଲ ବେପାରୀ। ତମମାନେ କେହି ଲୋକ ସେବା କରୁନ। ଯେତିକି ବି ଅଛ, ଯେତିକି ନେତା, ମନ୍ତ୍ରୀ, ଏମଏଲଏ, ସମସ୍ତିଙ୍କୁ କୁହାହଉଛି, କେବଳ ତମମାନଙ୍କୁ ନୁହେଁ। ଆମମାନେ ସବୁ ବୁଝିଛୁ ତମମାନେ ସେଠି ଯାଉଛ କ'ଣ ପାଇଁ, କ'ଣ କରୁଛ, ସବୁ ଭଲସେ ଆମେ ବୁଝିଛୁ।